ମାଳ ଖୋଜାପଲ୍ଲୀ ଗ୍ରାମ ନିକଟରେ ବନ ବିଭାଗର ଚଢ଼ାଉ, ଲକ୍ଷାଧିକ ଟଙ୍କାର ଶାଗୁଆନ ଗଣ୍ଡି ଜବତ। ଗଞ୍ଜାମ ଜିଲ୍ଲା ଖଲିକୋଟ ବନାଞ୍ଚଳ ଅନ୍ତର୍ଗତ ମାଳ ଖୋଜାପଲ୍ଲୀ ଗ୍ରାମ ନିକଟରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଶାଗୁଆନ ଗଣ୍ଡି ଜବତ କରିଛି ବନ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, ମାଳ ଖୋଜାପଲ୍ଲୀ ଗ୍ରାମ ନିକଟ ଏକ ସ୍ଥାନରେ ଶାଗୁଆନ ଗଣ୍ଡି ଗଚ୍ଛିତ ଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ଏସିଏଫ୍ ଦିବ୍ୟଶଙ୍କର ବେହେରାଙ୍କ ନେତୃତ୍ୱରେ ଖଲିକୋଟ ବନପାଳ ସନ୍ତୋଷ ବେହେରା ଓ ଟିମ୍ ସହ ଗୁରୁବାର ସକାଳ 6ଟା ସମୟରେ ଚଢ଼ାଉ କରି ସେଠାରେ ଥିବା ଲକ୍ଷାଧିକ ଟଙ୍କାର ଶାଗୁଆନ ଗଣ୍ଡିକୁ ଜବତ କରିଛନ୍ତି। ତେବେ ଏ ସମ୍ପର୍କରେ କାହାରିକୁ ଗିରଫ କରାଯାଇନଥିବା ସୂଚନା ମିଳିଛି। ଅନ୍ୟପଟେ ଜବତ ଶାଗୁଆନ ଗଣ୍ଡିକୁ ଏକ ଟ୍ରାକ୍ଟର ଯୋଗେ ଖଲିକୋଟ ବନାଞ୍ଚଳ କାର୍ଯ୍ୟାଳୟକୁ ନିଆଯାଇଛି। ଏହି ଚଢ଼ାଉରେ ବନରକ୍ଷୀ ରାଜେଶ୍ୱର ବେହେରା, ଦେବାଶିଷ ପଟ୍ଟନାୟକ, ବୁଲୁ ଜେନା, ସାଗର ବେହେରା, ଦୀପକ ସାହୁ ଓ ଶଙ୍କର ମୁନି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସେପଟେ ବନ ବିଭାଗ ଅଞ୍ଚଳରେ ପେଟ୍ରୋଲିଂ ଜୋରଦାର କରିଥିବା ସୂଚନା ମିଳିଛି। Bureau report, Ganjam Times.